ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର। ଜୟ ଜଗନ୍ନାଥ। ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର 12 ମାସରେ 13 ପର୍ବ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଆମର ପ୍ରତ୍ୟେକ ଦର୍ଶକଙ୍କୁ ଅନେକ ଅନେକ ସ୍ୱାଗତ। 12 ମାସରେ 13 ପର୍ବ ଅନୁଷ୍ଠିତ ହୁଏ ଆମ କାଳିଆ ପାଖରେ। ସେଥିମଧ୍ୟରୁ ନିଜ ଭାଗିଦାରିତାକୁ ବଖାଣେ ସମଗ୍ର ବିଶ୍ୱ, ଆଉ କୋଟି କୋଟି ସଂଖ୍ୟକ ଶ୍ରଦ୍ଧାଳୁଙ୍କ ଭିଡ଼ରେ କାଳିଆର ହୁଏ ରଥଯାତ୍ରା। ଆପଣ ସମସ୍ତଙ୍କୁ ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ପୁରା ପରିବାର ତରଫରୁ ରଥଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ରଥଯାତ୍ରା ଅନ୍ୟ ନାମ ଘୋଷଯାତ୍ରା। ହେଲେ ପ୍ରଶ୍ନ ଯେ କାହିଁକି ହୁଏ ରଥଯାତ୍ରା? ଏହା ପଛରେ କେଉଁ ମାନ୍ୟତା ଆଉ କାହାଣୀ ଅଛି? ଆଜି ଆମ ଦର୍ଶକଙ୍କ ପାଇଁ ସେହି କାହାଣୀରୁ ପଦେ। ଚତୁର୍ଦ୍ଧା ମୂରତିଙ୍କର ଆବିର୍ଭାବ ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଭୁଙ୍କର ପ୍ରତିମା ଶ୍ରୀମନ୍ଦିରରେ ପ୍ରତିଷ୍ଠା କରି ପୂଜାର୍ଚ୍ଚନା ଆରମ୍ଭ କରିଲେ। ନୀଳାଚଳ ଧାମରେ ପ୍ରଭୁଙ୍କର ଭବ୍ୟ ମନ୍ଦିର ନିର୍ମାଣ କରାଯାଇ ଚତୁର୍ଦ୍ଧା ମୂରତିଙ୍କୁ ପୂଜା କରାଗଲା। ମନ୍ଦିର ପ୍ରତିଷ୍ଠା ଆଉ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନ ରାଣୀ ଗୁଣ୍ଡିଚାଙ୍କ ସହିତ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବାକୁ ବ୍ରହ୍ମଲୋକକୁ ଗଲେ। ରାଜା ଓ ରାଣୀଙ୍କର ଅନୁରୋଧ କ୍ରମେ ବ୍ରହ୍ମଦେବ ମର୍ତ୍ତ୍ୟଲୋକକୁ ଆସି ପୁରୀରେ ପ୍ରଭୁ ଜଗତରନାଥ ଶ୍ରୀଜଗନ୍ନାଥଙ୍କର ଶ୍ରୀମନ୍ଦିର ପ୍ରତିଷ୍ଠା କରିଲେ ଏବଂ ପ୍ରାଣ ପ୍ରତିଷ୍ଠା କରାଗଲା ତିନି ଠାକୁରଙ୍କର। ଏହି ଦିନକୁ ସ୍ନାନଯାତ୍ରା ଭାବରେ ପାଳନ କରାଗଲା। ଜଗତରନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଭବ୍ୟ ମନ୍ଦିର ନିର୍ମାଣ ହେଇଥିବାର ଦେଖି ଭଗବାନ ବିଷ୍ଣୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଉପରେ ଖୁସି ହେଲେ। ସେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ମନ ମୁତାବକ ବର ମାଗିବାକୁ କହିଲେ। ଇନ୍ଦ୍ରଦ୍ୟୁମ୍ନ କହିଲେ ଯେ ପ୍ରଭୁ, ଯଦି ମୋତେ ବର ଦେବାର ଅଛି ତାହେଲେ ମୋତେ ଏହି ବର ଦିଅନ୍ତୁ ଯେ ମୁଁ ନିର୍ବିକାର ହେଇଯାଏଁ, କୌଣସି ମାନବ କିମ୍ବା ମୋର କୌଣସି ବି ବଂଶଧର କେହି ଦାବି ନ କରିପାରନ୍ତୁ ଯେ ଏହି ମନ୍ଦିରକୁ ତାଙ୍କ ପୂର୍ବଜ ନିର୍ମାଣ କରିଥିଲେ ବୋଲି। ତେଣୁ ମୋତେ ନିସନ୍ତାନ କରନ୍ତୁ, ଆଉ ଯଦି ଭବିଷ୍ୟତରେ କେବେ ଆପଣଙ୍କ ମୂର୍ତ୍ତି କିମ୍ବା ମନ୍ଦିର କ୍ଷତିଗ୍ରସ୍ତ ହୋଇଯାଏ ତେବେ ଆପଣ କେବେ ବି କୌଣସି ମତେ ଏହି ସ୍ଥାନକୁ ପରିତ୍ୟାଗ କରି ଯିବେ ନାହିଁ। ଇନ୍ଦ୍ରଦ୍ୟୁମ୍ନଙ୍କର କଥା ମୁତାବକ ଭଗବାନ ବିଷ୍ଣୁ ତାଙ୍କୁ ବର ପ୍ରଦାନ କରିଲେ। ଏହାର କିଛି ଦୂରରେ ରହି ରାଣୀ ଗୁଣ୍ଡିଚା ଏହିସବୁ କଥା ଶୁଣୁଥାନ୍ତି। ନିର୍ବିକାର ହେବାର କଥା ଶୁଣି ରାଣୀ ଗୁଣ୍ଡିଚା ବହୁତ ମନ ଖରାପ କରନ୍ତି। କୌଣସି ସ୍ତ୍ରୀ କେବେ ଜାଣିଶୁଣି ନିର୍ବିକାର ହୋଇ ରହିବାକୁ ଚାହେଁ ନାହିଁ। ଭଗବାନ ବିଷ୍ଣୁ ଦେବୀ ଗୁଣ୍ଡିଚାଙ୍କ ମନର ବେଦନାକୁ ବୁଝିପାରି ତାଙ୍କୁ କହିଲେ ଯେ ମାତା, ଆପଣ ମନ ଦୁଃଖ କରନ୍ତୁ ନାହିଁ। ମୁଁ ଆପଣଙ୍କ ଘରେ ହିଁ ଜନ୍ମଗ୍ରହଣ କରିଛି। ମୁଁ ଆପଣଙ୍କ ପୁତ୍ର ଅଟେ। ପ୍ରତିବର୍ଷ 9 ଦିନ ପାଇଁ ମୁଁ ଆପଣଙ୍କ ଘରକୁ ଆସିବି, ଆପଣଙ୍କ ହାତରନ୍ଧା ଭୋଜନ ବା ହାତ ପରସା ଗ୍ରହଣ କରିବି। ଆଉ ସେହି ପରମ୍ପରାକୁ ପାଥେୟ କରି ଆରମ୍ଭ ହେଲା ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା ବା ପବିତ୍ର ରଥଯାତ୍ରା। ପ୍ରତିବର୍ଷ ପ୍ରଭୁ ଜଗତରନାଥ ଶ୍ରୀ ଜଗନ୍ନାଥ ନିଜ ରଥ ନନ୍ଦିଘୋଷରେ, ମାତା ସୁଭଦ୍ରା ଦର୍ପଦୋଳନରେ ଏବଂ ବଡ଼ ଠାକୁର ବଳଭଦ୍ର ତାଳଧ୍ୱଜ ରଥରେ ବିଜେ ହୋଇ ସୁଦର୍ଶନଙ୍କ ସହିତ 9 ଦିନ ପାଇଁ ଦେବୀ ଗୁଣ୍ଡିଚାଙ୍କ ମନ୍ଦିରକୁ ଯାଆନ୍ତି। କୋଟି କୋଟି ଭକ୍ତଙ୍କ ଭିଡ଼ ଜମେ ଶରଧାବାଲିରେ ବା ବଡ଼ଦାଣ୍ଡରେ। ବିଶ୍ୱର କୋଣ ଅନୁକୋଣରୁ ଆସିଥିବା ଅନେକ ଭକ୍ତ ନିଜର ଜାତି, ଧର୍ମ ଏବଂ ବର୍ଣ୍ଣକୁ ଭୁଲି ରଥଦଉଡ଼ି ଛୁଇଁ ଦର୍ଶନ କରନ୍ତି ପ୍ରଭୁ ଅନାଥର ନାଥ କାଳିଆ ଠାକୁରକୁ। ଯୁଗେ ଯୁଗେ ଏହି ଲୀଳା ପୂରଣ କରିଛି ଭକ୍ତଙ୍କର ମନବାଞ୍ଛାକୁ। ଏହି ଦିବ୍ୟ ଲୀଳା ପ୍ରଭୁଙ୍କର ଭକ୍ତି ସହିତ ଯୋଡ଼ୁ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ। ପ୍ରଭୁଙ୍କ କୃପା ଲାଭ କରନ୍ତୁ ବିଶ୍ୱବାସୀ। ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ପୁରା ପରିବାର ତରଫରୁ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଆମର ପ୍ରତ୍ୟେକଟି ଦର୍ଶକଙ୍କ ପାଇଁ ଏତିକି ମାଗୁଣି। ଜୟ ଜଗନ୍ନାଥ।